ଆଜି ଆମେ ବନେଇବା ଚଟପଟା, ଗରମା ଗରମ, ଟେଷ୍ଟି ମୁମ୍ବାଇ ଷ୍ଟାଇଲର ମସଲା ପାଓ। ଏହି ରେସିପି ବହୁତ ଜଲ୍ଦି ଏବଂ ସହଜ ରୀତିରେ ତିଆରି ହୋଇଥାଏ। ତେବେ ଚାଲନ୍ତୁ, ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ ତାୱାକୁ ଗରମ କରିବା। ଯେକୌଣସି ତାୱା ନେଇପାରିବେ। ଏହି ରେସିପିକୁ ଆମେ ଠେଲା ବାଲା ଷ୍ଟାଇଲରେ ବନେଇବା। ଗୋଟେ ବଡ଼ ଚାମଚ ବଟରକୁ ତାୱାର ଚାରିଆଡ଼େ ଖେଳେଇ ନେବା। ବଟରରେ ତିଆରି ଏହି ରେସିପିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ବଟର ବଦଳରେ ଆପଣ ତେଲ କିମ୍ବା ଘିଅ ବି ବ୍ୟବହାର କରିପାରିବେ। ନିଜ ହିସାବରେ ବଟରର କ୍ୱାଣ୍ଟିଟିକୁ ବି କମ୍ ବେଶୀ କରିପାରିବେ। ଗୋଟେ ଛୋଟ ଚାମଚ ଜିରା ପକେଇବା। ଅଧା ଗିନା ପତଳା ପତଳା, ଲମ୍ବା ଲମ୍ବା ବନ୍ଧାକୋବିକୁ ଏଇଭଳି କାଟିକରି ପକେଇଛି। ବନ୍ଧାକୋବିକୁ ଏଇଭଳି ବଟରରେ ଭାଜିଲେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଲୋ ମିଡିୟମ ଫ୍ଲେମରେ ବଟରରେ ବନ୍ଧାକୋବିକୁ ଆମେ ଅଳ୍ପ କିଛି ସମୟ ପାଇଁ ଭାଜି ନେବା। ଅଳ୍ପ କିଛି ସମୟ ବନ୍ଧାକୋବିକୁ ଭାଜି ସାରିବା ପରେ ଆପଣ ଦେଖିପାରୁଥିବେ, ବନ୍ଧାକୋବିରେ ବଢ଼ିଆ କଲର ଆସିଯାଇଛି। ଏବେ ଅଧା ଗିନା ମକା ପକେଇବା। ବଟରରେ ମକା ଏବଂ ବନ୍ଧାକୋବିକୁ ଅଳ୍ପ କିଛି ସମୟ ପାଇଁ ଭାଜି ନେବା ଲୋ ମିଡିୟମ ଫ୍ଲେମରେ। ବନ୍ଧାକୋବି ଏବଂ ମକାକୁ ପକେଇବା ଏଥିରେ ବିଲକୁଲ ଜରୁରୀ ନୁହଁ। ପିଆଜ ବଦଳରେ ମୁଁ ଏଠାରେ ବନ୍ଧାକୋବିକୁ ପକେଇଛି। ବନ୍ଧାକୋବି ଏବଂ ମକାକୁ ସିଝିବା ପାଇଁ ଅଳ୍ପ କିଛି ଲୁଣ ମିଶେଇବା। ଗୋଟେ ଚାମଚ କଦ୍ଦୁକସ କରି ରଖିଥିବା ଅଦାକୁ ଏଥିରେ ମିଶେଇ ଭଲ ଭାବେ ଭାଜି ନେବା। ତାପରେ ଦୁଇଟି କଞ୍ଚା ଲଙ୍କାକୁ ଏଇଭଳି ଛୋଟ ଛୋଟ କାଟି କରି ପକେଇଛି। ଆପଣ ଚାହିଁଲେ ନିଜ ହିସାବରେ ଲଙ୍କାର କ୍ୱାଣ୍ଟିଟି ଟିକେ କମ୍ ବେଶୀ ବି କରିପାରିବେ। ତାପରେ ଗୋଟେ ମିଡିୟମ ସାଇଜର ସିମଲା ଲଙ୍କାକୁ ଏଇଭଳି ଛୋଟ ଛୋଟ କାଟି କରି ପକେଇବା। ସବୁକୁ ଭଲ ଭାବରେ ମିଶେଇ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମରେ ଭାଜି ନେବା। ତାପରେ ମୁଁ ଏଠାରେ ତିନୋଟି ମିଡିୟମ ସାଇଜର ଲାଲ ଟମାଟରକୁ ଏଇଭଳି ଛୋଟ ଛୋଟ କାଟି କରି ପକେଇଛି। ସ୍ୱାଦ ଅନୁଯାୟୀ ଲୁଣ ପକେଇ ସବୁକୁ ଭଲ ଭାବେ ମିଶେଇ ଦେବା। ମିଡିୟମ ଫ୍ଲେମରେ ଟମାଟରକୁ ସବୁ ଭେଜିଟେବୁଲ ସହିତ ମିଶେଇ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ତାପରେ ଏହି ମସଲାକୁ ଚଟପଟା ବନେଇବା ପାଇଁ ଗୋଟେ ଚାମଚ କଶ୍ମୀରୀ ଲାଲି ଲଙ୍କା ଗୁଣ୍ଡ ଦେବା। 2 ଚାମଚ ପାଓ ଭାଜି ମସଲା ଦେଇ ସବୁକୁ ଭଲ ଭାବେ ମିଶେଇ ଭାଜି ନେବା। ଗ୍ୟାସର ଫ୍ଲେମକୁ ମିଡିୟମ ରଖିବା। ତାପରେ ଗୋଟେ ଚାମଚ ଚିଲି ସସ୍ ଏବଂ ଗୋଟେ ଚାମଚ ଟମାଟୋ ସସ୍ ପକେଇ ସବୁକୁ ଭଲ ଭାବେ ମିଶେଇ ଦେବା। ଗୋଟେ ବଡ଼ ଚାମଚ ପାଣି ପକେଇ ସବୁ ମସଲାକୁ ଭଲ ଭାବେ ମିଶେଇ ଦେବା। ତାପରେ ଭେଜିଟେବୁଲ୍ସ ଏବଂ ଟମାଟର ମିଶା ଏହି ସବୁ ମସଲାକୁ ଆମେ ଭଲ ଭାବରେ ମ୍ୟାଶ କରିନେବା। ଏବେ ଏହି ମସଲା ଆମର ଭଲ ଭାବରେ ଭାଜି ହୋଇସାରିଛି। ଲାଷ୍ଟରେ ଅଧା ଲେମ୍ବୁର ରସ ଆମେ ଏଥିରେ ମିଶେଇବା। ତାପରେ ଧନିଆ ପତ୍ରକୁ ଛୋଟ ଛୋଟ କାଟିକରି ଏଥିରେ ମିଶେଇବା। ଗ୍ୟାସର ଫ୍ଲେମକୁ ବିଲକୁଲ ଲୋ ରଖି ଏହି ସବୁ ମସଲାକୁ ଆମେ ତାୱାର ଗୋଟେ ସାଇଡକୁ କରିନେବା। ଗୋଟେ ପ୍ଲେଟରେ ମୁଁ ଏଇଭଳି ଚାରୋଟି ବ୍ରେଡକୁ ଆମେ ଏଇଭଳି ମଝିରେ କାଟିବା, କିନ୍ତୁ ପୁରା ଫାଳ କରି କାଟିବା ନାହିଁ। ଆପଣ ପାଓକୁ ଏଇଭଳି କାଟିବେ। ଏବେ ତାୱାରେ ଗୋଟେ ଚାମଚ ବଟର ଦେବା ଏବଂ କାଟିକରି ରଖିଥିବା ପାଓକୁ ଏଥିରେ ପକେଇବା। ପାଓର ଦୁଇ ସାଇଡ୍ ବଟର ଦେଇ ଆମେ ଏହାକୁ ସେକି ନେବା। ତାପରେ ତାୱାରେ ଥିବା ମସଲାକୁ ଆମେ ଏହି ପାଓର ଭିତର ସାଇଡରେ ଦେବା ଏବଂ ମସଲା ଉପରେ କଦ୍ଦୁକସ କରି ଚିଜକୁ ପକେଇବା। ତାପରେ କାଟି ରଖିଥିବା ଧନିଆ ପତ୍ର କିଛି ପକେଇବା ଏବଂ ବ୍ରେଡକୁ ଏଇଭଳି ଭାବରେ ଫୋଲ୍ଡ କରିବା। ଉପରେ ବି କିଛି ମସଲା ଏଇଭଳି ଭାବେ ଦେବା। ତେବେ ଏଇ ନିଅନ୍ତୁ, ଗରମା ଗରମ ମସଲା ପାଓ ଆମର ରେଡି ଅଛି ସର୍ଭ କରିବା ପାଇଁ। ତେବେ ଖୁବ୍ କମ୍ ସମୟରେ ଏଇଭଳି ଚଟପଟା ରେସିପି ବନାନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।